आज्ञा कहतु कौन खाइबे रख आज्ञा कौन मटन मिल देवी ନାଇଁ ନାଇଁ ସାଧା ମିଲ୍ ଖାଲି ଆଣେ सादा मिले कौन देवी पनीर ना छतु କିଛି ନାଇଁ ଖାଲି ଗୋଟେ ସାଧା ମିଲ୍ ଗୋଟେ ଆଣେ ସତ କଥା ଆଉ ଆଜିକାଲିଆ ବଡ ବଡିଆ ଲୋକମାନେ କଣ ତେଲ ମସଲା ଖାଉଛନ୍ତି ଯେତେ ପଇସା ହବ ସେତେ ବାଧିଆକୁ ତମେ ଜଗିବ। ଏ ବାବୁ ଏ ଡେଙ୍ଗୁ आज्ञा कहतु ଝୋଳ ଟିକେ ଆଣେ ମଟନ ଝୋଳ झोल ହଁ ଝୋଳ आपण सादा खाइबे कहले ମୁଁ କଣ ଫଳ ମାଗୁଛି ବା ଝୋଳ ମାଗୁଛି सादा मटन झोल हाउ ଭାତ ଟିକେ ଆଣିବୁ ଡାଲି ଟିକେ ଆଣିବୁ ଭଜା ଟିକେ ଆଣିବୁ ତରକାରୀ ଟିକେ ଆଣିବୁ ଯା ଏ ବାବୁ ଏ ଶୁଣ ଶୁଣ ଡେଙ୍ଗୁ ଶୁଣ ଶୁଣ ଆଉ ଟିକେ ମଟନ ଝୋଳ ଟିକେ ଆଣିବୁ ଆଉ ଟିକେ ଟୁଙ୍ଗୁରି ଝୋଳ ଆଣିବୁ ଯା हाउ ଦଶ ନେଇଛୁ ଝୋଳ ଦବୁ ଆଉ ଯିବୁ କୁଆଡେ ତୁ ଝୋଳ ତ ଖାଇବ ମାଂସ କାଇଁ ଖାଇବନି ଯେ ଏ ଡେଙ୍ଗୁ ଶୁଣ ଶୁଣ ଗୋଟେ ଭାତ ଆଣିବୁ ଡାଳି ଆଣିବୁ କଡା ପିଠା ଆଣିବୁ ଆଳୁ କଟା ଆଣିବୁ ଯା ଏ ବାବୁ ଡେଙ୍ଗୁ ଶୁଣ ଚିକେନ ଝୋଳ ଟିକେ ଆଣିବୁ ଯା ଏ ବାବୁ ଏ ଡେଙ୍ଗୁ ଶୁଣ कौन ला ଟୁଙ୍ଗୁରିଟା ବଢିଆ ହେଇଥିଲା ଆଉ ଟିକେ ଯା ଝୋଳ ଟିକେ ନେଇକି झोल बोले किछ नाही बा ହେବ କଙ୍କଡ଼ା ଅଛି हां अछि ककड़ा प्लेट 250 टका କଙ୍କଡ଼ା ଅଛି ମାନେ ଝୋଳ ଟିକେ ଥବ ଆଉ ଯା କଙ୍କଡ଼ା ଝୋଳ ଟିକେ ନେଇ ଆସିବୁ अरे जा नोच कोन आणुची निया ହଁ ଶୁଣୁ झोल पड़ा किछ नाही ଆପଣ ଝୋଳ କେମିତି ନେବେ ଭାତ ଟିକେ ଆଣିବୁ ଡାଲି ଟିକେ ଆଣିବୁ ଭଜା ଟିକେ ଆଣିବୁ ତରକାରୀ ଆଣିବୁ ଯା खाइजा रे निया हांडी देखि सब थोई दिली एबे गिळ खाइला वाला है चुचती जा तू खाइजा रे अरे अरे लो आउ किछ देई हमनी अरे तते मागुची किए केते टଙ୍କା वाला बिल टा आणे 880 टका 880 अरे सादा मिली 880 तुम भाବୁଛ କଣ ମୋ ଗାଁରୁ ହେଇଛି ନାଇଁ ନାଇଁ ତମେ ଗାଁରେ ଆସିନ କିନ୍ତୁ ତମେ ଯୋଉ ବାଗ କଲଣି ମତେ ଲାଗୁଛି ମୁଁ ହୋଟେଲ ଭାଙ୍ଗିକି ଗାଁକୁ ଯିବି। ଦେଖନ୍ତୁ ଆପଣଙ୍କ ଭଳିଆ ଛୋଟ ଲୋକ ମୁଁ କୋଉଠି ଦେଖିନି ଝୋଳଟା ତ ମାଗିକି ଖାଇଲି ଆଉ କଣଟା ଖାଇଲି କି ଝୋଳର ଏମିତି କଣଟା ଅଛି କି ଝୋଳରେ କଣ ଅଛି ହେଁ। ହୟ ଅଦା କିଲୋ ଆସି ପହଞ୍ଚିଲାଣି 250 ରସୁଣ 170 ଜିରା ଧନିଆ କଥା ନ କହିବା ଭଲ ଆଉ ତେଲ ଟିଣ ଦେଖିଲେ ଭୟ ଲାଗୁଛି ପିଆଜ କାଟିବି କଣ ଆଉ ପିଆଜ ଦେଖିଲେ କାନ୍ଦ ଲାଗୁଛି ଆରେ ତୁ କେମିତି ଝୋଳରେ ଦେଇଦେଲୁ କେମିତି ଦେଇଦେଲୁ ଭାଇ ଦେଇଦେଲୁ କଣ ଆଇଲା ବେଳକୁ ତା ପକେଟରେ 10 ଟଙ୍କା କେଞ୍ଚିଛି ଆଉ ମନକୁ ଦେଇଦେଲା ଏଇ ଟିପ୍ସ ତ ହୋଟେଲ ମାଲିକଙ୍କୁ ମାଇଲା ଆଉ କଣ ତୋର 10 ଟଙ୍କା ଚକ୍କରେ ଏପଟେ ମୋର 100 ଟଙ୍କାର ମସଲା ଗଲାଣି ଆଚ୍ଛା ଭଦ୍ର ଲୋକ ସିଏ ଆରେ ଯିଏ ଖାଇସାରିବ ସର୍ଭିସ ଭଲ ଲାଗିଲେ ସେ ପଇସା ଦବ ଯୋଉ ସାରଟି ଆଗୁଆ ଟିପ୍ସ ଦବ ଜାଣିବୁ ସେ ଡ୍ୟାନ୍ସ ଟି ମାରିବ